ହାତ କାଇଁ ମାମା? ହାତ କୋଉଟା? ସେଇଟା। ଆଉ ପାଟି? ପାଟି ନାକ ନାକ କେଇଟା ନାକ? ସେଇଟା ନାକ। ଆଖି କେଇଟା? ସେଇଟା। ଟିକା ଟିକା କାଇଁ? ଟିକା ଟିକା କୋଉଟା? କହିବ ନା? କହିବ ନା? କାନ କାନ କାଇଁ? ତୁମର କାନ କାଇଁ? ସେଇଟା। ଆଉ ମୁଣ୍ଡ? ଏଇଟା ମୁଣ୍ଡ? এইটা মুন্ড মালো। ଆଉ କାଇଁ? ତମ ଦାନ୍ତ କାଇଁ? ଦାନ୍ତ ଇସ୍ କି ଦାନ୍ତ? ସେଇଟା ଦାନ୍ତ? ଆଉ ଜିଭ? ଗେଲି ମା ଜିଭ କାଇଁ? ସେଇଟା ଯିବ? ଇଲିବ ଆଉ ବେକ କାଇଁ? ବେକ ବେକ ତୁମ ବେକ କାଇଁ? ମୋର ନେ ତୁମର କୁହ। ସେଇଠି ବେକ?